ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ଏକ ଅଦ୍ଭୁତ କାହାଣୀ ସାମ୍ନାକୁ ଆସିଛି। ଆଜି ଆମେ ଏମିତି ଏକ ଯୁବ ତାରକାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ମାତ୍ର 14 ବର୍ଷ ବୟସରେ ଏକ ବଡ଼ ଦାୟିତ୍ୱ ପାଇଛନ୍ତି, ଯାହା ସଚିନ ତେନ୍ଦୁଲକର କିମ୍ବା ବିରାଟ କୋହଲିଙ୍କୁ ମଧ୍ୟ ଏତେ କମ୍ ବୟସରେ ମିଳିନଥିଲା। ହଁ ଆଜ୍ଞା, ଆମେ କହୁଛୁ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ। ଆଇପିଏଲ୍ର ସବୁଠୁ କମ୍ ବୟସରେ ଡେବ୍ୟୁଟାଣ୍ଟ ଏବଂ ଶତକବୀର ବୈଭବ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ରେକର୍ଡ ସୃଷ୍ଟି କରିଚାଲିଛନ୍ତି। ବ୍ୟାଟ୍ରେ କମାଲ କରିବା ପରେ ଏହି ଯୁବ ଖେଳାଳିଙ୍କୁ ଏକ ବଡ଼ ଲିଡରସିପ୍ର ଦାୟିତ୍ୱ ଦିଆଯାଇଛି। ବୈଭବକୁ ବିହାର ରଣଜୀ ଟିମ୍ର ଉପ ଅଧିନାୟକ କରାଯାଇଛି। 14 ବର୍ଷର ବୈଭବ 2025 ଆଉ 2026ର ସିଜନ୍ ପାଇଁ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ସିଏ ଏଥିରେ ଉପ ଅଧିନାୟକ ରହିବେ। ଏହି ଘୋଷଣା ପରେ ସେ ପ୍ରଥମ କ୍ରିକେଟର ହୋଇଛନ୍ତି ଯେ ଏତେ କମ୍ ବୟସରେ ଲିଡରସିପ୍ ଗ୍ରୁପ୍ର ଅଂଶ ହୋଇଛନ୍ତି। ବିହାର କ୍ରିକେଟ ଆସୋସିଏସନ୍ ଅର୍ଥାତ୍ ବିସିଏ ଅକ୍ଟୋବର 13 ତାରିଖରେ ଏହି ଟିମ୍ ଘୋଷଣା କରିଛି। ଟିମ୍ର ଅଧିନାୟକ ଭାବରେ ସାକିବୁଲ ଗିନିଙ୍କୁ ନିଯୁକ୍ତ କରାଯାଇଥିଲା ବେଳେ ବୈଭବ ଉପ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବୈଭବଙ୍କ ପାଇଁ ଏ ବର୍ଷଟି ବାସ୍ତବରେ ବହୁତ ଖାସ୍ ଅଛି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ ଖେଳିଥିଲେ। ସେ 7ଟି ମ୍ୟାଚ୍ ଖେଳି 206.55 ଷ୍ଟ୍ରାଇକ୍ ରେଟ୍ରେ 252 ରନ୍ ସଂଗ୍ରହ କରିଥିଲେ। ଏଥିରେ ତାଙ୍କର ଏକ ଐତିହାସିକ ଶତକ ମଧ୍ୟ ଥିଲା। ଆଇପିଏଲ୍ ପରେ ସେ ଅଣ୍ଡର 19 କ୍ରିକେଟରେ ଡେବ୍ୟୁ ମଧ୍ୟ କରିଥିଲେ। ଏହି ବର୍ଷ ସେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ପାଇଁ ଯୁବ ଟେଷ୍ଟ ଏବଂ ଯୁବ ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଅଣ୍ଡର 19 ଡେବ୍ୟୁରେ ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ ମାତ୍ର 62 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ। ଏହି ଶତକ ସହିତ ସେ ଭାରତ ପାଇଁ ସବୁଠୁ କମ୍ ବଲ୍ରେ ଶତକ ଲଗାଇଥିବା ଖେଳାଳି ହୋଇଗଲେ। ବୈଭବ ମାତ୍ର 12 ବର୍ଷ 284 ଦିନ ବୟସରେ 5 ଜାନୁଆରୀ 2024ରେ ମୁମ୍ବାଇ ବିପକ୍ଷରେ ବିହାର ପାଇଁ ରଣଜୀରେ ଡେବ୍ୟୁ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା 5ଟି ଫାଷ୍ଟ କ୍ଲାସ୍ ମ୍ୟାଚ୍ର 10ଟି ଇନିଂସରେ 100 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବୋଚ୍ଚ ସ୍କୋର ରହିଛି 41 ରନ୍। ବିହାର ଟିମ୍ ବର୍ତ୍ତମାନ ପ୍ଲେଟ୍ ଗ୍ରୁପ୍ରେ ଅଛି। ଗତ ସିଜନରେ ଏହା ଏଲ୍ ଟି ଗ୍ରୁପ୍ରେ ଥିଲା, କିନ୍ତୁ ସେମାନେ ଗୋଟିଏ ବି ବିଜୟ ହାସଲ କରିପାରିନଥିଲେ, ଯେଉଁ କାରଣରୁ ତାଙ୍କୁ ପ୍ଲେଟ୍ ଗ୍ରୁପ୍କୁ ଆସିବାକୁ ପଡ଼ିଲା। ଏଲ୍ ଟି ଗ୍ରୁପ୍କୁ ପୁଣି ଫେରିବା ପାଇଁ ବିହାର ଟିମ୍କୁ ଏହି ସିଜନରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାଫଳରେ ସେ ଶୀର୍ଷରେ ରହିବାକୁ ପଡ଼ିବ, ତେବେ ଯାଇ ସେ ଏଲ୍ ଟି ଗ୍ରୁପ୍କୁ ଫେରିବେ। ଏଥିପାଇଁ ସାକିବୁଲ ଗିନି ଅଧିନାୟକ ଏବଂ ବୈଭବ ସୂର୍ଯ୍ୟବଂଶୀ ଉପ ଅଧିନାୟକଙ୍କ ବ୍ୟତୀତ ଟିମ୍ରେ ଅଛନ୍ତି ପୀୟୁଷ କୁମାର ସିଂ, ଭାସ୍କର ଦୁବେ, ଅର୍ଣ୍ଣବ କିଶୋର, ଆୟୁଷ ଲୋହରିକା, ବିପିନ ସୌରଭ, ଅମିତ ଯାଦବ, ନିୱାଜ ଖାନ, ସାକିବୁଲ ହୋସେନ, ରାଘବେନ୍ଦ୍ର ପ୍ରତାପ ସିଂ, ସଚିନ କୁମାର ସିଂ, ହିମାଂଶୁ ସିଂ, ଖାଲିଦ ଆଲମ ଏବଂ ସଚିନ କୁମାର। ବିହାର ଟିମ୍ରେ ନିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 15 ତାରିଖରୁ ଅରୁଣାଚଳ ପ୍ରଦେଶ ବିପକ୍ଷରେ ପାଟନାରେ ଆରମ୍ଭ କରିବ। ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 25ରୁ 28 ମଧ୍ୟରେ ମଣିପୁର ବିପକ୍ଷରେ ନଦିଆରେ ଖେଳାଯିବ। ଏହାପରେ ମେଘାଳୟ ଏବଂ ମିଜୋରାମ ବିପକ୍ଷରେ ମଧ୍ୟ ଏହି ମୁକାବିଲା ଖେଳାଯିବ। ତେବେ ଉପ ଅଧିନାୟକ ଭାବରେ ଏହି ଯୁବ ତାରକା 14 ବର୍ଷ ବୟସରେ ବିହାର ଟିମ୍କୁ ଏଲ୍ ଟି ଗ୍ରୁପ୍କୁ ଫେରାଇବା ପାଇଁ କିପରି ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।